ବନ୍ଧୁମାନେ, ଆଜିର ଦିନରେ ଆପଣ ପେପର ଖୋଲୁଥିବେ ତ ନିର୍ଯାତିତ, ପେପର ଖୋଲୁଥିବେ ତ ରେପ୍, ପେପର ଖୋଲୁଥିବେ ତ ଝିଅଟିକୁ ଡିଭୋର୍ସ ଦେବା ପାଇଁ ସ୍ୱାମୀ ତୟାର। ବନ୍ଧୁମାନେ, ସବୁର କାରଣ କାଲି ଗୋଟିଏ ପେପର ଦେଖୁଥିଲି। ପେପରରେ ପଢ଼ୁ ପଢ଼ୁ ଗୋଟେ ଝିଅର ହାତ ଲେଖା ଚିଠି ବି ପଢ଼ିଲି। ଚିଠିଟି ହୋଇଥାଏ ତା ସୁଇସାଇଡ଼ର ଲାଷ୍ଟ ଶେଷ ଲେଖା, ଯେଉଁଠି ଲେଖିଥାଏ କି ମୁଁ ଗୋଟେ ପୁଅକୁ ବହୁତ ଭଲ ପାଉଥିଲି, ଆଉ ସେ ପୁଅଟି ବି ମୋତେ ବହୁତ ଭଲ ପାଉଥିଲା। ଆମ ଦୁଇଜଣ ଭିତରେ ରିଲେସନସିପ୍ ଥିଲା, ମ୍ୟାରେଜ୍ କରିବା ପାଇଁ ପ୍ରସ୍ତୁତ ଥିଲୁ, କିନ୍ତୁ ବାପା ମା' ମାନେ ଆମ ପାଇଁ ପ୍ରସ୍ତୁତ ନଥିଲେ, ଆମ କଥା ରାଜି ହେଉନଥିଲେ। ଅନ୍ୟ ଲୋକମାନଙ୍କ କଥାରେ ପଡ଼ି ଆମକୁ ନିର୍ଯାତନା ଦେଉଥିଲେ, ଯାହାଫଳରେ କି ଆମେ ଦୁଇ ଜଣ ସୁଇସାଇଡ଼୍ କରିବା ପାଇଁ ବାଧ୍ୟ ହୋଇଥିଲୁ। ଆଉ କିଛି ଦିନ ବିତିଗଲା ପରେ ମୋତେ ନେଇ ଗୋଟେ ଅଲଗା ଜାଗାରେ ରଖିଦେଲେ, ଆଉ ଗୋଟିଏ ପୁଅ ସହିତ ବାହାଘର କରିଦେଲେ। ତାପରେ ସେଠି ମୁଁ ବାହା ହେଇସାରିଲା ପରେ ଯେଉଁ ମଣିଷଟିକୁ ମୁଁ ହାତ ଧରି ବାହା ହେଇଥିଲି, ସେ ମୋ ଦାୟିତ୍ୱ ଟେକ୍ କେୟାର କେବେ ବି କିଛି ନିଏନି। ସବୁବେଳେ ମୋତେ ଧମକାଏ, ବାଡ଼ାଏ, ମଦ ପିଏ, ଆସି ରୋଲ୍ କରେ, ସବୁକିଛି ହଙ୍ଗାମା କରେ, ମୋତେ ବହୁତ ବାଡ଼ାଏ। ଏତେ ବାଡ଼ାଏ ଯେ ମୁଁ କାହାକୁ କହିପାରେ ନାହିଁ। କାହାକୁ ବା କହିବି? ଯେଉଁ ବାପା ମା' ମୋତେ ଏଠି ବାହାଘର କରିଥିଲେ, ତାଙ୍କୁ ଶେଷରେ କହିଲି। ସେ ବାପା ମା' କହିଲେ, କ'ଣ କରିବା ଝିଅ, ଝିଅ ଜନ୍ମ ତ ପର ଘରକୁ, ଯାହା ଭାଗ୍ୟରେ ଅଛି ତାକୁ ସହିବାକୁ ପଡ଼ିଥାଏ। କେତେଦିନ ଆଉ କଷ୍ଟ ସହିବି? କଷ୍ଟ ସହି ସହି ନିଜେ ଆତ୍ମହତ୍ୟା କରୁଛି। ଏ ଚିଠି ପଢ଼ିବା ପରେ ମୋତେ ବହୁତ ରିଆକ୍ସନ୍ ମିଳିଥିଲା ସେ ବାପା ମାଆଙ୍କୁ। ବାପା ମା' ଭଗବାନ ବୋଲି ମୁଁ ମାନେ ସତରେ, କିନ୍ତୁ ଏଭଳି ବାପା ମାଆକୁ ଭଗବାନ ମାନେ ନାହିଁ। କାହିଁକିନା ତୁମେ କାହା ଭାଗ୍ୟ ପରିବର୍ତ୍ତନ କଥା, ତୁମେ କ'ଣ ଭଗବାନ ହେଲ ଭାଗ୍ୟ ପରିବର୍ତ୍ତନ କରିଦେବ? ଗୋଟେ ଝିଅର ଜୀବନକୁ ଦେଖ, ଗୋଟେ ଝିଅର ଜୀବନ ଚାଲିଗଲା ପରେ କ'ଣ ଥାଏ? ଆଜିକାଲି ଯାହା ବି ହେଉଛି, ପ୍ଲିଜ୍, ଯଦି ଗୋଟେ ଝିଅ କେଉଁଠି ଗୋଟେ ପୁଅ କେଉଁଠି ଭଲ ପାଉଛି ନା, ଯେ ସେ ଦୁଃଖରେ ରହିଲେ ବି ଦୁଇ ଜଣ ଶାନ୍ତିରେ ରହିପାରୁଛନ୍ତି ନା, ଯଦି କଷ୍ଟ ହେଲେ ସେମାନେ ବୁଝିପାରୁଛନ୍ତି କଷ୍ଟ କ'ଣ, ପ୍ଲିଜ୍ ତୁମେ ସେଇଠି ବାହାଘର ହିଁ କରନ୍ତୁ। ନହେଲେ କିଛି ଦିନ ପରେ ଆପଣ ଝିଅଙ୍କ ଏଠି ବାହା ହେବ କି ଆପଣ ଆସି ଘରେ ରହିବ କି ଡିଭୋର୍ସ ଦେବ, ନହେଲେ ଆପଣ ଝିଅ ସୁଇସାଇଡ଼୍ କରିବ। ସେଥିପ୍ରତି ବାପା ମା' ଧ୍ୟାନ ଦିଅନ୍ତୁ। ପିଲାଟି କ'ଣ ଚାହୁଁଛି, ପିଲାଟି କ'ଣ ଦରକାର, ମୋ ଝିଅ କେଉଁଠି ଭଲ ପାଉଛି, କ'ଣ କରୁଛି, ଆଉ କାହା କଥାରେ ପଡ଼ି ସେମିତି ଭୁଲ କରନ୍ତୁ ନାହିଁ। ନା ଆପଣଙ୍କ ଝିଅର ଜୀବନ ଆପଣଙ୍କ ହାତରେ, ଆପଣ ସବୁ କିଛି କରିଦେବେ, କିନ୍ତୁ ସେ ପର ଘରେ ଗୋଟିଏ ସେକେଣ୍ଡ, ଗୋଟିଏ ମୁହୂର୍ତ୍ତ ସେ ଝିଅର କେମିତି କଟୁଥିବ ଆପଣ କେବେ ଚିନ୍ତା କରିଛନ୍ତି? ଆପଣ ଚିନ୍ତା କରିନାହାନ୍ତି। ଥରେ ବାପା ମା' ହେଇକି ଚିନ୍ତା କରନ୍ତୁ, ଆପଣ ଯାହା ବି କରୁଛନ୍ତି କ'ଣ ଠିକ୍ କରୁଛନ୍ତି? ସେମିତି ଭୁଲ କେବେ ବି କରନ୍ତୁ ନାହିଁ। ପ୍ରେମ ଗୋଟିଏ ସୁନ୍ଦର ପବିତ୍ର ଶବ୍ଦ। ପ୍ରେମରେ ଜୀବନ ଆରମ୍ଭ ହୁଏ, ପ୍ରେମରେ ଜୀବନ ନଷ୍ଟ ହୁଏନି। ଯଦି ଗୋଟେ ଖରାପ ଲୋକ ହୋଇଥାଏ ତାକୁ ପରିବର୍ତ୍ତନ କରିହୁଏ, କିନ୍ତୁ ଗୋଟେ ଜୀବନ ଚାଲିଗଲା ପରେ ଆଉ କେହି ଫେରି ନଥାଏ। ନମସ୍କାର, ଇନ୍ଦ୍ର କୁମାର।